ଦୁଇ ଜଣ ଅନ୍ନୋନ୍ ଲୋକ ଆସିଥିଲେ, ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି ସେମାନେ ଥ୍ରେଟନିଂ ଦେଲେ କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାକ୍ କରିବେ, ଲାଇଫ୍କୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫ୍କୁ ଥ୍ରେଟନିଂ, ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ମୁଁ ଜାଣିପାରିଲିନି କିଏ ସେମାନେ, ହଁ ହଁ ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯେଉଁଟା, ବଟ୍ ମୁଁ ଦେଖନ୍ତୁ ମୁଁ ଜେଲ୍ରୁ ଯେତେବେଳେ ବାହାରିକି ଆସିଲି ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହେବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି, ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକ୍ଷ୍ଟ୍ରାଭିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଭୟ କଣ ଅଛି କଣ ନାହିଁ ସେଟା, ଯଦି ଆପଣ ସତରେ ଅଛନ୍ତି କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି, ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି, ମୁଁ କେବେ ଡରିବିନି। ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି, ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମୋତେ ନ୍ୟାୟ ମିଳିଛି, ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ସେଥିପାଇଁ ନା ଆପଣମାନେ ବି କୋପରେଟ୍ କରନ୍ତୁ, ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଫ୍ୟୁଚର ମୋତେ ଭଲରେ ରହିବାକୁ ଦିଅନ୍ତୁ। ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ସାମ, ମୋର ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ସାମ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫାର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି, ଆଇ ଡୋଣ୍ଟ କେୟାର ଏନିୱାନ୍, ବଟ୍ ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେ ଇଲିଗାଲ କନ୍ସ୍ପିରେସିରୁ ନିବୃତ ରୁହନ୍ତୁ, ପ୍ଲିଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।